ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜି ହେଉଛି ପବିତ୍ର ଶାରଦୀୟ ଉତ୍ସବର ନବରାତ୍ରର ଦ୍ୱିତୀୟ ଦିବସ। ମା ଜଗଦମ୍ବାଙ୍କର ଧରାବତରଣ ହୋଇସାରିଛି ପବିତ୍ର ମୂଳାଷ୍ଟମୀ ତିଥିରୁ। ମାତ୍ର ଶାରଦୀୟ ଉତ୍ସବ ନବରାତ୍ରର ଆଜି ହେଉଛି ଦ୍ୱିତୀୟ ଦିବସ। ପ୍ରଥମ ଦିନରେ ମା ବ୍ରହ୍ମଚାରିଣୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇ କୃତାର୍ଥ କରିଛନ୍ତି। ଆଜି ହେଉଛି ପ୍ରଥମ ପ୍ରଥମ ଦିନରେ ମା ଶୈଳପୁତ୍ରୀ ବେଶରେ ଦର୍ଶନ ଦେଇଥିଲେ। ଆଜି ହେଉଛି ବ୍ରହ୍ମଚାରିଣୀ ବେଶ। ମାଙ୍କର ଏଇ ଯେଉଁ ନବରାତ୍ର ପୂଜା, 9 ଦିନରେ ନଅଟି ରୂପରେ ମା ପୂଜା ପାଆନ୍ତି ଏବଂ ଦର୍ଶନ ଦିଅନ୍ତି। ଏ ପ୍ରତି ରୂପର, ପ୍ରତି ମାଙ୍କର ଯେଉଁ ଅବତାରର ଗୋଟେ ଗୋଟେ ମାହାତ୍ମ୍ୟ ରହିଛି। ବ୍ରହ୍ମଚାରିଣୀ ବେଶ ଅର୍ଥାତ୍ ସାଧକ ଯେତେବେଳେ ନବରାତ୍ର ସାଧନା କରିବ, ସଂକଳ୍ପ କରିବ, ନିଜର କାୟ, ମନ, ବାକ୍ୟରେ ସମ୍ପୂର୍ଣ୍ଣ ଭାବରେ ସେ ନିଜକୁ ସଂଯମୀ ହେବାକୁ ପଡ଼ିବ। ବ୍ରହ୍ମଚାରିଣୀଙ୍କ ପୂଜା କରିବା ଆଗରୁ ନିଜକୁ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରି ନିଜକୁ ମାନସିକ ସ୍ତରରେ, ବାଚନିକ ସ୍ତରରେ, କାୟିକ ସ୍ତରରେ ଶୁଦ୍ଧ ସଂକଳ୍ପ ହୋଇ ନବରାତ୍ରର ସଂକଳ୍ପ କରିବ। ଇଏ ହେଉଛି ତାର ବିଧାନ ଯେ ବର୍ତ୍ତମାନ ପରିସ୍ଥିତିରେ ଆମେ ଯେତିକି ଆଡ଼ମ୍ବରରେ ପୂଜା କରୁଛୁ, ତାର ମୌଳିକତା କିନ୍ତୁ ଆମେ ହରେଇ ହରେଇ ବସୁଛୁ। ସାଧକ ଏବଂ ଦେବୀଙ୍କ ଭିତରେ ସିଧାସଳଖ ସମ୍ପର୍କ ହେବାର ଏକମାତ୍ର ସମୟ ହେଉଛି ନବରାତ୍ର ସମୟ, ମାଙ୍କର ଆବାହନର ସମୟ। ବିଶ୍ୱାସ ଅଛି ଏବଂ ଦେବୀ ଭାଗବତରେ, ମାର୍କଣ୍ଡ ପୁରାଣରେ ଏଇଟା ବର୍ଣ୍ଣିତ ଅଛି। ସେ ଦେବୀଙ୍କର ଉପାସନା ଏହି ଶରତକାଳୀନ ସମୟରେ କଲେ ତା ସହସ୍ର ଗୁଣ ଫଳ ଲାଭ ହୋଇଥାଏ। ତାର କାରଣ ହେଉଛି, ଇଏ ପ୍ରକୃତରେ ଶାରଦୀୟ ଉତ୍ସବ ତ୍ରେତୟା କାଳରୁ ଆରମ୍ଭ ହେଇଛି। ଯେଉଁ ସମୟରେ ଭଗବାନ ରାମ ରାବଣକୁ ଯୁଦ୍ଧ କରିବା ପାଇଁ ଉଦ୍ୟତ ହେଲେ, ସେହି ସମୟରେ ଯଦିଓ ଭଗବାନ ରାମ ବିଷ୍ଣୁଙ୍କର ଅଂଶାବତାର ଥିଲେ, ବିଷ୍ଣୁ ଥିଲେ, ତଥାପି ରାବଣ ଭଳିଆ ମହାକ୍ରମୀ ଅସୁରକୁ ପରାସ୍ତ କରିବା ପାଇଁ ଶକ୍ତିଙ୍କର ଆବାହନ କରିବାକୁ ପଡ଼ିଥିଲା। ଅଦିନ ସମୟରେ ଶରତ କାଳରେ ଦେବୀଙ୍କର ଆବାହନ କରାଯାଇଥିଲା ବୋଲି ସେହି ଦିନଠୁ ଶାରଦୀୟ ଉତ୍ସବ ସାର୍ବଜନୀନ ଭାବରେ ପାଳନ କରାଯାଏ। ଏହି ସାର୍ବଜନୀନ ଦୁର୍ଗା ପୂଜାରେ ଜାତି, ବର୍ଣ୍ଣ, ଧର୍ମ କୌଣସି ପ୍ରକାର ବାଧକ ନଥାଏ। ଯେକୌଣସି ଲୋକ ମାଙ୍କର ଆବାହନ କରିପାରେ। ଇଏ ହେଉଛି ଶରତକାଳୀନ ପୂଜାର ବିଶେଷତ୍ୱ। ବାସନ୍ତୀ ପୂଜାରେ କେବଳ ସାଧକମାନେ କରନ୍ତି, କିନ୍ତୁ ଶାରଦୀୟ ଉତ୍ସବରେ ଶରତ କାଳରେ ମାଙ୍କର ଉପାସନା, ମାଙ୍କର ଅର୍ଚ୍ଚନା, ମାଙ୍କର ମନନ କରିବାର ଯେଉଁ ପରମ୍ପରା ରହିଛି, ସେ ସମସ୍ତ ଭାରତୀୟ ସଂସ୍କୃତିରେ ମାତୃଶକ୍ତିର, ନାରୀ ଶକ୍ତିର, ସର୍ବୋପରି ଏ ସୃଷ୍ଟିକୁ ଯିଏ ସଞ୍ଚାଳନ କରୁଛନ୍ତି, ଏ ବ୍ରହ୍ମାଣ୍ଡକୁ ଯିଏ ସଞ୍ଚାଳନ କରୁଛନ୍ତି, ଆଦ୍ୟାଶକ୍ତି ପରାତ୍ପରା ଜଗଦମ୍ବାଙ୍କର ଇଏ ହେଉଛି ପୂଜନୋତ୍ସବ ସମୟ। ଏହି ସମୟରେ ସମସ୍ତେ ସାତ୍ବିକ ଭାବରେ, ସଂଯମୀ ଭାବରେ ମାଙ୍କର ଆରାଧନା କରିବା ଉଚିତ, ମାଙ୍କର ପୂଜା କରିବା ଉଚିତ ଏବଂ କାୟ, ମନ, ବାକ୍ୟରେ ଶୁଦ୍ଧ ସଂକଳ୍ପ ହୋଇ ନବରାତ୍ର ଯଦି ଆମେ ଅଧିଷ୍ଠାନ କରିବା, ମାଙ୍କର କୃପାଭିକ୍ଷା ନିଶ୍ଚିତ ଭାବରେ ମିଳିବ, ମାଙ୍କର ଆଶୀର୍ବାଦ ମିଳିବ। ସର୍ବୋପରି ମାତୃଶକ୍ତିର ଏ ଯେଉଁ ଆଶୀର୍ବାଦ, ତାର କୌଣସି ବିକଳ୍ପ ନାହିଁ। କାହିଁକି ନା କୁପୁତ୍ରୋ ଜାୟତେ କ୍ୱଚିଦପି କୁମାତା ନ ଭବତି। ସଂସାରରେ ପୁତ୍ର ହୁଏତ କୁପୁତ୍ର ହେଇପାରେ, ମା କଦାପି କୁମାତା ନ ହୁଏ। ସେ ଜଗଦମ୍ବାଙ୍କୁ ପୁଣି ଥରେ ନମସ୍କାର କରୁଛୁ, ସ୍ମରଣ କରୁଛୁ ଏବଂ ଜଗଦମ୍ବାଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ପ୍ରାପ୍ତ ହେଉ, ଏହି ଆଶା କାମନା ରଖୁଛୁ। ଜୟ ମା ଜଗଦମ୍ବେ, ଜୟ ମା ସିଦ୍ଧିଦାତ୍ରୀ।